ଲଙ୍କା ଯୁଦ୍ଧର ସେହି ଭୟଙ୍କର ମୁହୂର୍ତ୍ତରେ ଯେତେବେଳେ ରାବଣର ଅହଙ୍କାର ସୀମା ଅତିକ୍ରମ କଲା, ସେତେବେଳେ ଜଗତଜନନୀ ମାତା ସୀତାଙ୍କ ହୃଦୟରେ ଅସୀମ କ୍ରୋଧ ଜାଗ୍ରତ ହେଲା। ପୃଥିବୀ ଥରିବାକୁ ଲାଗିଲା ଏବଂ ସୀତାଙ୍କ ଶରୀରରୁ ଏକ ଦିବ୍ୟ ଶକ୍ତି ପ୍ରକଟ ହେଲା। ଧୀରେ ଧୀରେ ମାତା ସୀତା ମା କାଳୀଙ୍କର ପ୍ରଚଣ୍ଡ ରୂପ ଧାରଣ କଲେ। ତାଙ୍କର ରକ୍ତବର୍ଣ୍ଣ ଚକ୍ଷୁ, ମୁକୁଳା କେଶ ଏବଂ ହାତରେ ଜ୍ୱଳନ୍ତ ଖଡ଼ଗ ଦେଖି ଦେବତାମାନେ ମଧ୍ୟ ସ୍ତବ୍ଧ ହୋଇଗଲେ। ରାବଣର ଅହଙ୍କାର ସେହି କାଳରୂପୀ ଶକ୍ତି ଆଗରେ ମୂଲ୍ୟହୀନ ହୋଇଗଲା। ଶେଷରେ ପ୍ରଭୁ ଶ୍ରୀରାମଙ୍କ ଭକ୍ତି ଏବଂ ଶାନ୍ତି ପ୍ରାର୍ଥନାରେ ମାଙ୍କ କ୍ରୋଧ ଶାନ୍ତ ହେଲା। ଏହି ଘଟଣା ଶିକ୍ଷା ଦିଏ ଯେ ଯେତେବେଳେ ପାପର ଘଡ଼ା ଭର୍ତ୍ତି ହୁଏ, ସେତେବେଳେ ନାରୀଶକ୍ତି ମହାକାଳୀ ରୂପ ଧାରଣ କରି ଅଧର୍ମର ବିନାଶ କରେ। ସୋସିଆଲ ମିଡିଆ କଲ୍ ଟୁ ଆକ୍ସନ୍ ସିଟିଏ। ଜୟ ମା କାଳୀ। ଯଦି ଆପଣଙ୍କୁ ମାତା ସୀତାଙ୍କର ଏହି ଶକ୍ତିଶାଳୀ ରୂପର କାହାଣୀ ଭଲ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏହିଭଳି ଆଧ୍ୟାତ୍ମିକ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ମା କାଳୀ ଲେଖିବାକୁ ଭୁଲନ୍ତୁ ନାହିଁ।